ଶୁଭ ସକାଳ ପିଲାମାନେ, କିପରି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତେବେ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଅଛି ମୁଁ ଅନସୂୟା ପାଲ। ପିଲାମାନେ, ଆମେ ଏବେ ଷଷ୍ଠ ଅଧ୍ୟାୟରେ ଆସି ପହଞ୍ଚିଛୁ। ତେବେ ଏହି ଅଧ୍ୟାୟରେ ଆମେ ଆମ ଏସିଆ ମହାଦେଶ ବିଷୟରେ ଅନେକ କିଛି ତଥ୍ୟ ଜାଣିବା। ତେବେ ଚାଲ ପଢ଼ିବା, ଠିକ୍ ଅଛି? ଏସିଆ ମହାଦେଶର ପ୍ରଥମ ପର୍ଯ୍ୟାୟରେ ଆମେ ପଢ଼ିବା ଆମ ଏସିଆ ଓ ଏହାର ଅବସ୍ଥିତି। ଆଚ୍ଛା ପିଲାମାନେ, ପୂର୍ବ ବିଷୟରେ ଆମେ ଅଶ୍ମମଣ୍ଡଳ କିପରି ସାତଟି ମହାଦେଶଗୁଡ଼ିକୁ ନେଇ ଗଠିତ ତାହା ଆମେ ପଢ଼ିଥିଲେ। ଏହି ମହାଦେଶଗୁଡ଼ିକ ହେଲେ ବଡ଼ରୁ ସାନ କ୍ରମେ ଯଥା ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ ଓ ଅଷ୍ଟ୍ରେଲିଆ। ସେଗୁଡ଼ିକ ତୁମର ମନେ ଥିବ ନିଶ୍ଚୟ। ତେବେ ଆଜି ଆମେ ଆମ ପୃଥିବୀର ସର୍ବବୃହତ୍ତମ ମହାଦେଶ, ଆମେ ରହୁଥିବା ମହାଦେଶ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ଆସ। କ୍ଷେତ୍ରଫଳ ଓ ଜନସଂଖ୍ୟା ଦୃଷ୍ଟିରୁ ଏସିଆ ପୃଥିବୀର ବୃହତ୍ତମ ମହାଦେଶ। ଅକ୍ଷାଂଶ ରେଖାଗୁଡ଼ିକୁ ଲକ୍ଷ୍ୟ କର। ପୂର୍ବ ଓ ପଶ୍ଚିମ ଗୋଲାର୍ଦ୍ଧକୁ ସ୍ପର୍ଶ କରୁଥିବା ଅକ୍ଷାଂଶ ରେଖାଗୁଡ଼ିକ ମଧ୍ୟରୁ ଏସିଆ ଠିକ୍ ବିଷୁବରେଖା ତଳକୁ ଦେଖ 10 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଏବଂ ଉପରେ 80 ଡିଗ୍ରୀ ଉତ୍ତର ଅକ୍ଷାଂଶ ମଧ୍ୟରେ ଅବସ୍ଥିତ ଏବଂ ଦ୍ରାଘିମା ରେଖାଗୁଡ଼ିକୁ ଲକ୍ଷ୍ୟ କର, ଯାହାକି ପୃଥିବୀର ଉତ୍ତର ଓ ଦକ୍ଷିଣ ଦିଗକୁ ଲମ୍ବିତ ହୋଇଛି। ତେବେ ଦ୍ରାଘିମା ରେଖା ଅନୁସାରେ ପୃଥିବୀ 25 ଡିଗ୍ରୀ ପୂର୍ବ ଦ୍ରାଘିମା ଓ 170 ଡିଗ୍ରୀ ପଶ୍ଚିମ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ତାହେଲେ ଆମେ କ'ଣ ଜାଣିଲେ? ପ୍ରଧାନ ମଧ୍ୟଦିନ ରେଖାର ଡାହାଣ ପଟକୁ ରହିଛି ପୂର୍ବ ଦ୍ରାଘିମାଗୁଡ଼ିକ। ସେଥିରୁ ଏହା 25 ଡିଗ୍ରୀ ପୂର୍ବ ଦ୍ରାଘିମାଠାରୁ ଆରମ୍ଭ ହୋଇ 180 ଡିଗ୍ରୀ ପୂର୍ବ ଦ୍ରାଘିମା ପର୍ଯ୍ୟନ୍ତ ବିସ୍ତୃତ। ତାପରେ ମଧ୍ୟ ଏହା 170 ଡିଗ୍ରୀ ପଶ୍ଚିମ ଦ୍ରାଘିମା ପର୍ଯ୍ୟନ୍ତ ଯାଇଛି। ତେଣୁ ଏହାର ଅଧିକାଂଶ ଭାଗ ପୂର୍ବ ଗୋଲାର୍ଦ୍ଧରେ ଅବସ୍ଥିତ। ତେବେ ସର୍ବମୋଟ ଭାବେ ଆମେ କ'ଣ ଜାଣିଲେ? ଆମ ଏସିଆ ସବୁଜ ରଙ୍ଗରେ ଚିହ୍ନିତ ବିଷୁବରେଖା ଅନୁସାରେ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ଏବଂ କମଳା ରଙ୍ଗରେ ଚିହ୍ନିତ ମଧ୍ୟଦିନ ରେଖା ଅନୁସାରେ ପୂର୍ବ ଗୋଲାର୍ଦ୍ଧରେ ଅବସ୍ଥିତ। ଏସିଆ ମହାଦେଶକୁ ସାମ୍ନା କରି ଆମେ ଠିଆ ହେଲେ ଆମେ ଏହାର ଉପରେ ଉତ୍ତରରେ ଦେଖିବା ସୁମେରୁ ମହାସାଗର, ପୂର୍ବରେ ବା ଡାହାଣ ହାତ ପଟେ ଦେଖିବା ପ୍ରଶାନ୍ତ ମହାସାଗର, ଦକ୍ଷିଣରେ ବା ତଳ ପାର୍ଶ୍ୱରେ ରହିଛି ଭାରତ ମହାସାଗର ଏବଂ ଦକ୍ଷିଣ ପଶ୍ଚିମରେ ଆଫ୍ରିକା ମହାଦେଶ ଏବଂ ପଶ୍ଚିମରେ ୟୁରୋପ ମହାଦେଶ ରହିଛି। ପିଲାମାନେ, ତୁମ ବହିର ପ୍ରାକୃତିକ ଏସିଆର ପ୍ରାକୃତିକ ମାନଚିତ୍ରକୁ ଦେଖ, ତୁମେ ଜାଣିପାରିବ ଏସିଆ ମହାଦେଶ ଦକ୍ଷିଣ ପଶ୍ଚିମ ଦିଗରେ ଅବସ୍ଥିତ ଆଫ୍ରିକା ମହାଦେଶ ସହିତ ପୂର୍ବରୁ ସ୍ଥଳଭାଗ ଦ୍ୱାରା ସଂଯୁକ୍ତ ଥିଲା। ମାତ୍ର ଭୂମଧ୍ୟ ସାଗର ମେଡିଟେରିଆନ୍ ସି ଏବଂ ଲୋହିତ ସାଗର ରେଡ୍ ସିକୁ ସଂଯୋଗ କରୁଥିବା ସୁଏଜ୍ କେନାଲକୁ ଖନନ କରାଯାଇ, ଦେଖ ତୁମର ମାନଚିତ୍ରରେ ମୁଁ ରେଡ୍ ମାର୍କରେ ସୂଚିତ କରିଛି ସୁଏଜ୍ କେନାଲ, ଏହାକୁ 1859 ମସିହାରେ ଖନନ କରାଯାଇ ଏସିଆ ଓ ଆଫ୍ରିକାକୁ ବିଚ୍ଛିନ୍ନ କରାଗଲା ଓ ପ୍ରଧାନ ନୌବାଣିଜ୍ୟ ପରିବହନର ଏକ ପ୍ରମୁଖ ମାଧ୍ୟମ ପାଲଟିଗଲା ଏହି ସୁଏଜ୍ କେନାଲ। ତେବେ ଏସିଆର ପ୍ରଥମ ପର୍ଯ୍ୟାୟ ଏଠି ସମ୍ପୂର୍ଣ୍ଣ ହେଲା। ଆଗାମୀ ପର୍ଯ୍ୟାୟରେ ଆମେ ଏସିଆର ପ୍ରାକୃତିକ ବିଭାଗ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା। ସୁସ୍ଥ ରୁହ, ସୁରକ୍ଷିତ ରୁହ, ଧନ୍ୟବାଦ।